ଜୟ ଜଗନ୍ନାଥ। ମୁଁ କୃପାସିନ୍ଧୁ ବେହେରା। ମୁଁ ବର୍ତ୍ତମାନ ମୋର ପିଜୁଳି ବଗିଚାରେ ଆଉ କୋଳି ବଗିଚାରେ ଉପସ୍ଥିତ ଅଛି। ମୋ ଘର ଗୁଆଗରିଆ, ପୋଷ୍ଟ ଅଫିସ୍ ବାବନ୍ଧ, ଜିଲ୍ଲା ଢେଙ୍କାନାଳ, ଓଡ଼ିଶା। ଆଜି ମୋର ପିଜୁଳି ତୋଳା ହେଉଛି ଏବଂ ତା ସହିତ କୋଳି ମଧ୍ୟ ତୋଳା ହେଉଛି। କାଶ୍ମୀର ସୁନ୍ଦରୀ ଆଜି ମୋର କୋଳି ତୋଳିବା ଆରମ୍ଭ କରିଛି। ଆପଣଙ୍କୁ ମୁଁ ଦେଖାଉଛି ମୋର ତ କାଶ୍ମୀର ସୁନ୍ଦରୀ କେମିତି କୋଳି ହେଇଛି। ଆପଣ ଦେଖିପାରୁଥିବେ କେମିତି ସବୁ କୋଳି ହେଇଛି। ବର୍ତ୍ତମାନ ସବୁ ହେଇଗଲାଣି, ମାର୍କେଟକୁ ଗଲା ଭଳିଆ ଏସବୁ ହେଇଛି କାଶ୍ମୀର ସୁନ୍ଦରୀ କୋଳି। ଭାଇ ଆମର କୋଳି ତୋଳୁଛନ୍ତି। ଏ କାଶ୍ମୀର ସୁନ୍ଦରୀ କୋଳି ଦେଖନ୍ତୁ, କୋଉ ଆକାରରେ ଫଳ ଆସିଛି। ବହୁତ ବଢ଼ିଆ ଏ ବର୍ଷ ଫଳ ଆସିଛି। ତେଣୁ କୋଳି ଫାଷ୍ଟ ଆଜି ପ୍ରଥମ ଦିନ ଆରମ୍ଭ କରାହେଉଛି ତୋଳିବା ପାଇଁ। ଆପଣ ଦେଖିପାରୁଥିବେ କେମିତି କୋଳି ହେଇଛି। ବହୁତ ଟେଷ୍ଟି କୋଳି କାଶ୍ମୀରୀ ସୁନ୍ଦରୀ, ମିଠା ବହୁତ। ମାର୍କେଟରେ ମଧ୍ୟ ଏହାର ଡିମାଣ୍ଡ ଅଛି। ତେଣୁ ଆଜି ଆରମ୍ଭ କରାହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ୟା ପରେ ମୋର ଗ୍ରୀନ୍ ଆପଲ୍ ବେର୍ ବି ଲାଗିଛି, ସେ ମଧ୍ୟ ରେଡ଼ି ହେଇଗଲାଣି। ଇଏ ହେଉଛି ଆକ୍ଚୁଆଲି ମୋର ନଡ଼ିଆ ବଗିଚା। ନଡ଼ିଆ ବଗିଚା ମଧ୍ୟରେ ଇଣ୍ଟର କ୍ରପ୍ ହିସାବରେ ମୁଁ ଇଏ ଲଗେଇଛି କୋଳି। କାହିଁକି ମଝିରେ 20 ଗଛ, 20 ଫୁଟରେ 20 ଫୁଟ ବ୍ୟବଧାନରେ ମୁଁ ଲଗେଇଛି ପିଜୁଳି, ଏ କୋଳି ଆଉ ନଡ଼ିଆ। ଇଣ୍ଟର କ୍ରପ୍ ହେଉଛି ଏ ଗ୍ରୀନ୍ ଆପଲ୍ ବେର୍। ଏ ଦେଖିପାରୁଥିବେ, ଏ ଗ୍ରୀନ୍ ଆପଲ୍ ବେର୍ କେତିକି କେତିକି ବଡ଼ ହେଇଛି। ଇଏ ଆସିଛି କୋଳି। ଏ ବର୍ଷ ବର୍ଷା ଲାଗି ରହିଲା, ଠିକ୍ ଭାବରେ ଯତ୍ନ ନେଇପାରିଲିନି, ତଥାପି କୋଳି ବଢ଼ିଆ ହେଇଛି। ଗୋଟେ ଡାଳରେ ଦେଖିପାରୁଥିବେ କେମିତି କୋଳି ହେଇଛି। ତେଣୁ ବର୍ତ୍ତମାନ ଆଜି ତୋଳା ହେଉଛି କୋଳି, ମାର୍କେଟକୁ ଯିବ। ମୁଁ ଅଧିକା ଲଗେଇଛି କାଶ୍ମୀର ସୁନ୍ଦରୀ। ଏସବୁ କାଶ୍ମୀର ସୁନ୍ଦରୀ, ଏସବୁ କୋଳି ହେଇଛି। ଧନ୍ୟବାଦ, ନମସ୍କାର।